ସବୁଦିନ ପାଇଁ ପାଠ ପଢ଼ିଥିବା ମନେ କେମିତି ରଖିବି? ତୁମେ କେମିତି ପାଠ ପଢ଼ୁଛ, ତୁମେ କେମିତି ମନେ ରଖୁଛ, ତା ଉପରେ ନିର୍ଭର କରେ ତୁମେ କେତେ ପ୍ରଶ୍ନର ଉତ୍ତର ମନେ ରଖିଛ। ନିଜକୁ ଡାଉଟ୍ ଲାଗେ, ମୋତେ ବହୁତ ପ୍ରଶ୍ନର ଉତ୍ତର ଜଣା ନାହିଁ। କେମିତି ପାଠ ପଢ଼ିଲେ ସବୁ ପ୍ରଶ୍ନର ଉତ୍ତର ମନେ ରହିବ? ସର୍ବପ୍ରଥମେ ଏହି କଥା ମୁଣ୍ଡରୁ ବାହାର କର, ମୋତେ ସବୁ ପ୍ରଶ୍ନର ଉତ୍ତର ମନେ ରହିବ, ମୋତେ ସବୁ କଥା ମନେ ରହିବ। ଅଧା କଥା ନ ଭୁଲିଲେ ବା ଖରାପ କଥା ନ ଭୁଲିଲେ କେମିତି ହେବ? ଗୋଟିଏ କଥା ଚିନ୍ତା କରି ଦେଖ, ତୁମର କାହା ସାଥି ଝଗଡ଼ା ହୋଇଥାଏ, ସେହି କଥା ତୁମକୁ ସବୁବେଳେ ମନେ ପଡ଼େ। ସେହିପରି ତୁମେ କେମିତି ପାଠ ପଢ଼ୁଛ ତା ଉପରେ ନିର୍ଭର କରେ ତୁମେ କେତେ ପ୍ରଶ୍ନର ଉତ୍ତର ମନେ ରଖିଛ। ଏମିତି ପାଠ ପଢ଼ିଲେ ଭଲ ଭାବରେ ମନେ ରଖିପାରିବ। ଯେତେବେଳେ ଗୋଟିଏ ଚାପ୍ଟର ପଢ଼ୁଛ ସେତେବେଳେ ଖାତାରେ ମେନ୍ ମେନ୍ ପଏଣ୍ଟ ମାନେ ଲେଖି ରହନ୍ତୁ। ଆଉ ଥରେ ଏହି ଚାପ୍ଟରକୁ ପଢ଼ିବାର ଅଛି ତେବେ ଏହି ଖାତାର ମେନ୍ ପଏଣ୍ଟ ମାନଙ୍କୁ ପଢ଼ନ୍ତୁ, ତେବେ ଭଲ ଭାବରେ ମନେ ରହିବ, ତେବେ ଜାଣିବ ହଁ ମୋତେ ଏହି ପ୍ରଶ୍ନର ଉତ୍ତର ଜଣା ଅଛି। ଏହିପରି ପାଠ ପଢ଼ିଲେ ଭଲ ଭାବରେ ମନେ ରଖିବେ। ଏହି କଥା ମୁଣ୍ଡରୁ ବାହାର କର, ସବୁ ପ୍ରଶ୍ନର ଉତ୍ତର ମନେ ରହିବ।